ବରଗଡ଼ ସହରରେ ଏବେ ଅସହାୟ ବୃଦ୍ଧ ଓ ବୃଦ୍ଧା ବୁଲୁଥିବା ଦେଖିବାକୁ ମିଳୁଛି। ସେମାନେ ରହିବାକୁ ଏବଂ ଖାଇବାକୁ ନ ପାଇ ଏଣେ ତେଣେ ଘୁରି ବୁଲୁଛନ୍ତି। ତେବେ ଗତ କିଛି ଦିନ ପୂର୍ବରୁ ଜଣେ ଅଜଣା ବୃଦ୍ଧାଙ୍କ ବରଗଡ଼ ସମ୍ବଲପୁର ରାସ୍ତା ଅତାବିରା ଲାଦରପାଲିଠାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ବୃଦ୍ଧାଙ୍କର ପରିଚୟ ନ ମିଳିବାରୁ ତାଙ୍କ ମୃତଦେହକୁ ବରଗଡ଼ ଖେଦାପାଲି ମୁଖ୍ୟ ଚିକିତ୍ସାଳୟଠାରେ 72 ଘଣ୍ଟା ପର୍ଯ୍ୟନ୍ତ ରଖାଯାଇଥିଲା। ତେବେ ବୃଦ୍ଧାଙ୍କର କେହି ପରିବାର ବର୍ଗ ନ ଆସିବାରୁ ଏବଂ ତାଙ୍କର ପରିଚୟ ନ ମିଳିବାରୁ ତାଙ୍କୁ ଅତାବିରା ଥାନା ଅଧିକାରୀଙ୍କ ଆଦେଶକ୍ରମେ ବରଗଡ଼ ସଂକଳ୍ପ ପରିବାର ଶବକୁ ପିପଳମୁଣ୍ଡା ସ୍ୱର୍ଗଦ୍ୱାରଠାରେ ସମ୍ମାନର ସହିତ ଶବ ସଂସ୍କାର କରିଥିଲେ। ମୋ ନାଁ ପ୍ରଭାତ କୁମାର ସାହୁ, ଅତାବିରା ଥାନାରେ ସବ୍ ଇନ୍ସପେକ୍ଟର ଅଛି। ଆଉ ଲାଦେର ଛକ ପାଖରେ ବୁଢ଼ୀ ଅଜାଣତ ଗୋଟେ ଗାଡ଼ିଟା ଗୋଟେ ଆକ୍ସିଡେଣ୍ଟ କରିକରି ସେ ପଳେଇଛି। ଆଉ ସେ ବୁଢ଼ୀର କୌଣସି ପରିଚୟ ଜଣାପଡ଼ୁନି। ଗୋଟେ ଅଚିହ୍ନା ଗାଡ଼ିଟା ଗୋଟେ ବୁଢ଼ୀଟାକୁ ବାଡ଼େଇ ଦେଇକରି ପଳେଇଛି। ସେ ବୁଢ଼ୀଟା ତାର ପରିଚୟ କିଛି ଜଣାପଡ଼ୁନି। ଏଇଟା ବାସ୍ତବ ପୋଷ୍ଟମର୍ଟମ୍ ସରିଲା ପରେ 72 ଘଣ୍ଟା ପରେ ଏଇଟା ଆମର ସଂକଳ୍ପ ପରିବାର ସାହାଯ୍ୟରେ କାମ କରାଗଲା, ସତ୍କାର କରାଗଲା। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।